ঠকে না মন দণ্ডে হরি নাম, এটা প্রভাতী 108 কর ভজন। পাইলা নিশি উঠ কিনা মন দণ্ডে হরি নাম কর কীর্তন। নিদ্রা অলসକୁ ସୁଖ ମଣିଲୁ ଗୋବିନ୍ଦ ନାମ କ୍ଷଣେ ନ ଭଜିଲୁ। ଧନ ଦ୍ୱାରା ସୁତେ ହେଲୁ ଲମ୍ପଟ କୃତାନ୍ତ କପୁର ଦେଖ ନିକଟ। ଦୁର୍ଗମ ପଥ ଅତି ନିରାକୁଳ ଜଗନ୍ନାଥ ନାମ କର ତୁମୂଳ। ହରି ନାମ ଭବ ସଂସାରେ ଭେଳା ହୃଦୟରେ ଭଜ ଶ୍ଵେତ ପଦ୍ମ ଦୋଳା। ଚତୁର୍ଦ୍ଧା ମୂରତି ନୀଳଗିରିରେ ଚିତ କୁଦିଅ ଗରୁଡ଼ ପିଠିରେ। କେମନ୍ତ ସୁନ୍ଦର ଦିଶ ଶୋଭା ବୋଲେ ଦିନ କୃଷ୍ଣ କି ଲକ୍ଷ୍ୟ ଦେବା। ମନ ଭଜରେ ଗୋବିନ୍ଦ ଗୋପାଳ ନାମ। ହରି ନାମ ଗୋଟିଏ ହୃଦେ ଚିନ୍ତୁଥିବୁ ପ୍ରତ୍ୟକ୍ଷେ ପରମ ଧାମ। ମୂଢ଼ ମନ ଭଜରେ ହରେ କୃଷ୍ଣ ହରେ ରାମ। ଯେଉଁ ନାମ ଧରି ପବନ ସୁତ ଡେଇଁ ସମୁଦ୍ରରୁ ଆଣିଲା ସଂକେତ। ସେ ପାହାଦେ ଶରଣ କାଶୀ ବିଷମର ବ୍ରହ୍ମାଣ୍ଡ ପାଇଲେ ଯାଅନ୍ତ ଦୁଃଖ ନାଶନକାରୀ। ରଖିଲ ପାଣ୍ଡବେ ପ୍ରଭୁଏ କୁରୁକୁଳ ସଂହାରୀ। ତୁମେ ଜଳର ଭିତରେ ଗଜକୁ ରଖିଲ ଛେଦି ପକାଇଲ ଗ୍ରାହକୁ। ଆରତ ନାଶନ ବାନା ବହିଅଛ ଆରତେ ଡାକୁଛି ସାଇଙ୍କୁ। ହରି ହେ ହରି ପଥର ଟେକା ମୋ ଆରତ ଶୁଣି ଅବା କରୁଛ ଶଙ୍କା। ଦିନ ବନ୍ଧୁ ଗୋସାଇଁ ତାର ହଣ ବାରଣ ବାନା ଅଛ ତ ବୋଲି। ଭୃତ୍ୟ ଡାକେ ପ୍ରେମ ପୁଲକେ ରଖ ରଖ ହେ ହରି। ଦ୍ୱିଜ କୁଳରେ ଜନ୍ମ ମୁଁ ଅଜ୍ଞାନୀ ଭିଖାରୀ। ରଖ ହେ ହରି ହେ ପତିତ ତାରଣକାରୀ। ଗାୟକ ମନୋରମା ମିଶ୍ର।